ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବନ୍ଦମୁଣ୍ଡ ପଞ୍ଚାୟତଟି ଦୁର୍ଗମମାଳ ଅଞ୍ଚଳ ହୋଇଥିବାରୁ ଏବେ ବି ସେଠାକାର ଲୋକମାନେ କରୋନା ସମ୍ପର୍କରେ ଅବଗତ ନଥିବା ବେଳେ ସେମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ପାଇଁ ଆଗେଇ ଆସିଛନ୍ତି ରଣପୁର ଯୁବଶକ୍ତି ସଂଗଠନର ସଦସ୍ୟମାନେ। ଯୁବଶକ୍ତି ସଂଗଠନ ତରଫରୁ ସେଠାକାର ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରିବା ସହ କରୋନା ଦାଉରୁ କିପରି ରକ୍ଷା ପାଇବେ ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏବଂ ଗତ ଦୁଇ ଦିନ ତଳେ ଚାଲିଯାଇଥିବା ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ସଂଗଠନର ସଭାପତି ବିଦ୍ୟାଧର ଗୁରୁ, ସଂଗଠନର ପ୍ରତିଷ୍ଠାତା ଦୀପକ ଜେନା, ସତ୍ୟ ସାହିଲ ମହାପାତ୍ର, ସତ୍ୟ ରଣା, ରାଜା କାହ୍ନୁ ଆଦି ବହୁ ଯୁବକମାନେ ଯୋଗ ଦେଇଥିଲେ। ଯୁବଶକ୍ତି ସଂଗଠନର ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଚ୍ଚ ପ୍ରଧାନ ଗ୍ରାମ ହେଉଛି ବନ୍ଧମୁଣ୍ଡା। କରୋନା ବାବଦ ଆମକୁ ଏଇ ରଣପୁର ଆମ ଯୁବକ ସଂଗଠନ ସଦସ୍ୟମାନେ ଆସିକି ଆମକୁ କରୋନା ବାବଦ କିଛି ଆମକୁ ବହୁତ ସଚେତନ ବୁଝେଇଛନ୍ତି। ଆଉ ଶୁଖିଲା ଖାଦ୍ୟ ବି ଦେଇଛନ୍ତି, ମାସ୍କ ବି ଦେଇଛନ୍ତି, ଆଉ ସାବୁନ ବି ଦେଇଛନ୍ତି। କ'ଣ ପରିଚୟ? ସତ୍ୟ ସାହିଲ ମହାପାତ୍ର, ନୟାଗଡ଼ ଜିଲ୍ଲା ଯୁବଶକ୍ତି ସଂଗଠନ ସଦସ୍ୟ। ଦୀପକ କୁମାର ଜେନା, ଯୁବଶକ୍ତି ସଂଗଠନ ପ୍ରତିଷ୍ଠାତା। ଆମର କାର୍ଯ୍ୟକ୍ରମ ଥିଲା କି ବନ୍ଧମୁଣ୍ଡା ଗ୍ରାମ ଆସିବୁ ବାତ୍ୟା ୟସ୍ର ପ୍ରଭାବ ଯୋଗୁଁ, ଯେମିତି ଗାଁରେ କ୍ଷତିଶାଳୀ ହୋଇଛି, ତ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ କରୋନା ସଚେତନତା ଜଣାଇଦେବାକୁ ଆମେ ମାସ୍କ, ସାନିଟାଇଜର ଏବଂ ସାବୁନ ଇତ୍ୟାଦି ଯୋଗାଇଥିଲୁ। ଆଚ୍ଛା, କ'ଣ ରହିବ ସମାଜକୁ, ଆପଣଙ୍କୁ କ'ଣ ବାର୍ତ୍ତା ରହିବ ଏଇ ଦେଶରେ? ସମାଜକୁ ବାର୍ତ୍ତା ଦେବାକୁ ଚାହିଁବୁ କି ଜନସାଧାରଣମାନେ ସଚେତନ ରୁହନ୍ତୁ ଏବଂ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ ଏବଂ ସମସ୍ତେ ବୃକ୍ଷରୋପଣ କରନ୍ତୁ। କାର୍ଯ୍ୟକ୍ରମ ରହିଥିଲା କି ଆମେ କିଛି ଯୁବକ ଆସି ଆଜି ବନ୍ଧମୁଣ୍ଡା ଗ୍ରାମରେ କିଛି ଶୁଖିଲା ଖାଦ୍ୟ ସହିତ ମାସ୍କ ଆଉ ସାବୁନ ବଣ୍ଟନ କରିଥିଲୁ ଆଉ ତାଙ୍କୁ ସବୁ କରୋନାର ସଚେତନ ଉପରେ ଜଣାଇ ଦେଇଥିଲୁ ସବୁ କିଛି। କ'ଣ ସବୁ ସଚେତନ କରିଲେ ସେମାନଙ୍କୁ? ସେମାନଙ୍କୁ କହିଲୁ ଆମେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସିଂ ରଖନ୍ତୁ, ଗ୍ରୁପିଜିମ୍ ହୋଇକି ବସନ୍ତୁ ନାହିଁ କେଉଁଠି, ଆଣ୍ଡ ଖାଇବା ପୂର୍ବରୁ ହାତ ଧୁଅନ୍ତୁ ଭଲ ଭାବରେ। ସମାଜକୁ କ'ଣ ମେସେଜ୍ ରହିବ ଆପଣଙ୍କର? ସମାଜକୁ ମେସେଜ୍ ଦେବି ଯେ ବର୍ତ୍ତମାନ କରୋନାର ପ୍ରଥମ ଲହରୀ ଯାଇ ଦ୍ୱିତୀୟ ଲହରୀ ଆସି ପହଞ୍ଚୁ କରୋନା, ବହୁତ କ୍ରିଟିକାଲ ଆଣ୍ଡ ସାଂଘାତିକ ସିଜନ୍ରେ ସିଚୁଏସନ୍ରେ ପହଞ୍ଚି ଯାଇଛି କରୋନା। ସେଥିପାଇଁ ସବୁ ଯୁବକ ଆଣ୍ଡ ବୃଦ୍ଧ ବୁଢ଼ା ବୁଢ଼ୀ ଲୋକଙ୍କୁ ଜଣାଇଦେବାକୁ ଚାହୁଁଛି, ମାସ୍କ ପିନ୍ଧନ୍ତୁ ଆଉ ହାତ ଧୁଅନ୍ତୁ ଭଲ ଭାବରେ, ସାବୁନରେ ଧୁଅନ୍ତୁ ହାତ, ଆଉ ଗ୍ରୁପିଜିମ୍ ହେଇ କେଉଁଠି ବସନ୍ତୁ ନାହିଁ, ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ। ଯୁବଶକ୍ତି ସଂଗଠନର ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଛି। ରଣପୁରରୁ ବିଦ୍ୟାଧର ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।